ମାଳିଆ ନାନୀ ସ୍ପେଶାଲ ବରା, 3 ଇନ୍ 1 ବରା। ଇଏ ଆଜିକା ଘଟଣା ନୁହେଁ। ଆଜି ଠିକ୍ ମୁଁ 15-20 ବର୍ଷ ତଳେ ଯେତେବେଳେ ଆସୁଥିଲି, ମାନେ ମୁଁ ମୋ ଟାଇମ୍ରେ ଚାଉଳିଆଗଞ୍ଜ ଯେତେବେଳେ ଆସେ, ସବୁ ମାନେ ଯେତେ ପିଲା ଆସେ, ସବୁ ପିଲା ଦେବାଇ ଦେବାଇ ତାଙ୍କ ସାହି ଭିତରେ ଜୋରେ ହଲ୍ଲା ହୁଏ। ତ ମୋର ସ୍ପେଶାଲ ବରା ଥିଲା ଏଇଠି, ଏଇ ମାଳିଆ ନାନାଙ୍କର ବରା। ଆଉ ମୋ ସାଙ୍ଗରେ ମୋର ଗୋଟେ କୁନି ଭାଇ, ଇଏ ମୋ ପାଖକୁ ଯାଉଥିଲା ସବୁବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିବା। କ'ଣ ମନେ ପଡ଼ୁଛି ପ୍ୟାଣ୍ଟ ସାର୍ଟ କଥା? ହଁ ନା ନାଇଁ? ତ ଏ ଆଜି ଆସିଛି, ଆର ବରା ଟିକେ ଖାଇବା, କେମିତି କ'ଣ ଭଲ ମନ୍ଦ। 10-15 ମିନିଟ୍, 15 ମିନିଟ୍ ଲାଗିବ। ଚାଲିଛି, ଆଉ 10-15 ମିନିଟ୍ ଟାଇମ୍ ଲାଗିବ, ବୁଝିଲେ? ପିଆଜ ତାର ସବୁ ଆଇଟମ୍ ବରା ଦେହରେ ପିଆଜ ଫିଆଜ ସବୁ ପଡ଼ୁଛି। ହଁ, ତେଲ ବି ଗରମ ହେଲାଣି। ଆଜିକି 15 ବର୍ଷ ତଳେ ମୋର ଯେଉଁ ମନ ଥିଲା, ସେଇ କଥାଟା ପୁଣି ତାଜା କରିବା ପାଇଁ ଆସିଛି। ଆଉ ତ ଆମେ ଟିକେ ଟିକେ ତାର ଟେଷ୍ଟ କରିବା ଆଜି, ନା ନା କ'ଣ? ଏଇଟା ଆମର ଚାଉଳିଆଗଞ୍ଜର ବାବରେ। ଆଜ୍ଞା। ଚାଉଳିଆଗଞ୍ଜ କ'ଣ ସାହି ନା? ଏଇଟା ହେଲା ଚାଳିଆଗଞ୍ଜ ତଳ ସାହି। ତଳ ସାହି। ଦୁର୍ଗା। ସାମ୍ନା ଦୁର୍ଗା ମନ୍ଦିରର ଟିକେ ସାମ୍ନା, ପୁରା ଗଳି ଲାଷ୍ଟ ଯେଉଁ ସରିବ, ଯେଉଁଠି ସରିବା ପୂର୍ବରୁ ବାଁ ପଟରେ। ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର। ଲାଗିଛି ତ। ହଁ, ରାଧାକୃଷ୍ଣ ମନ୍ଦିର ଲାଗିଛି ସେଇଠି। ଆଚ୍ଛା, ମୁଁ ଟିକେ ଜଲ୍ଦି ଆଜି ଚାଲିଗଲି, କାହିଁକି ନା ଆର ପ୍ରୋସେସ୍ଟା କ'ଣ କେମିତି, 3 ଇନ୍ 1ର ଯେଉଁ ପ୍ରୋସେସ୍, ବହୁତ ସୁନ୍ଦର ଟେଷ୍ଟ ହୁଏ, ଖାଇବା ପାଇଁ ବହୁତ ବଢ଼ିଆ। ଆପଣ ତିନିଟା ଖାଉଥିବେ, ଇଚ୍ଛା ହେବ ଯେମିତି ଆଉ ଛଅଟା ଖାଇବେ। ତ ପେଟ ଏଇଠି ଭର୍ତ୍ତି ହେଇଯାଏ ଏମିତି। ଘରକୁ ତାପରେ ବୁଲି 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 ଯାଇ ଘରେ ପହଞ୍ଚେ। ତ ଆଜି ଇଚ୍ଛା ହେଲା ବରା ସହିତ, ତା ସହିତ ଆଳୁଦମ ବି ବଢ଼ିଆ ଟେଷ୍ଟ। ଆପଣ ଦେଖାଉଛି, ଆଳୁଦମ ହେଇଗଲାଣି। ଆଳୁଦମ ହେଇଗଲାଣି, ତା ସାଙ୍ଗେ ବରା ଟିକେ ଷ୍ଟାର୍ଟ ହେବାକୁ ଯାଉଛି। ଚୁଲି ଜଳିଗଲାଣି ବର୍ତ୍ତମାନ, ବିରି ରେଡ଼ି, ପିଆଜ ବି ସାମଗ୍ରୀ ରେଡ଼ି, ବୁଝିପାରିଲେ? ସବୁ ରେଡ଼ି ଏଠି। 3 ମାଳିଆ ନାନାର ନାତି ଚନ୍ଦନ, ଦେଖିବେ। ଚନ୍ଦନ। ଆଜ୍ଞା। ଯାହା ବି କହ, ଆଜି ଦିନ ତୋର। ବାବା। କଟକ ସହର, ଓଡ଼ିଶା ସାରା ତୋତେ ଦେଖିବେ। ଆଉ ତ ଷ୍ଟାର୍ଟ ହେଲା ବର୍ତ୍ତମାନ। ହଁ, ପ୍ରୋସେସ୍ ଷ୍ଟାର୍ଟ। ହଁ, ଆଗେ କିନ୍ତୁ ଚନ୍ଦନ ତଳେ ବସିକି କରୁଥିଲା। ଲକଡାଉନ୍ ପରେ ଯେହେତୁ ଫେମସ୍ ଥିଲା, ଠିଆ ହେଇକି କରୁଛୁ କରୁଛୁ ଆଉ ବର୍ତ୍ତମାନ ସେ ଠିଆ ହେଇକି କରୁଛୁ ଆଉ, ନା କ'ଣ ଚନ୍ଦନ? ଲକଡାଉନ୍ ପୂର୍ବରୁ କିନ୍ତୁ ତମେ ବସି ବସିକି କରୁଥିଲି। ଲକଡାଉନରୁ ଚାଲିଛି ଆଉ। ସୁବିଧା ହେଉଛି ନା, ଅଣ୍ଟା ପେନ୍ ହେଉଛି ବସିଲା ବେଳକୁ। ହଁ, ଆଚ୍ଛା। କଟକର ଗୋଟେ ଗୋଟେ ଜାଗା, ଯେମିତି ଆମର ବୀର ଭାଇ ଅଛି, ତା ଆଉ ଗୋଟେ ଦିନ ଥିଲା ଆମର ରାଣିହାଟରେ ଘେଟି ଭାଇ। ତ ଏମିତି ବହୁତ ମାନେ କଟକ ସହର ଗଳିକନ୍ଦିରେ ଗୋଟେ ଗୋଟେ କାହାଣୀ ଅଛି। ତାକୁ ସବୁ ଜାଗା ତ ଯାଇହେବନି। ଯେଉଁଦିନ ଯେଉଁଠି ଇଚ୍ଛା ହେଲା, ଖାଇବାକୁ ଇଚ୍ଛା ହେଲା, ସେଇଠି ଚାଲିଲୁ, ସେଇଠି ଗୋଟେ ଭିଡ଼ିଓ ବନେଇବା, ଆପଣମାନଙ୍କ ପାଖକୁ ପହଞ୍ଚିବା ହେଉଛି ପ୍ରୟାସ, ବୁଝିଲେ କି? ଯାହା ଆଜି ଚନ୍ଦନ ଥିଲା ମାଳିଆ ନାନାର ନାତି, ତାଙ୍କର ଆଉ ଗୋଟେ ଭାଇ ଅଛି, ସେଇ ଦୁର୍ଗାର ପାଖରେ କରୁଛନ୍ତି। ବଟ୍ କିନ୍ତୁ ମୋତେ ତାଙ୍କ ନାତି ଏଇ ସାହି ଭିତରେ ଯେଉଁ ଗୋଟେ ରାଧା ମାଧବ ମନ୍ଦିର, ସେଇ ପାଖରେ ମୋତେ ଟିକେ ଭଲ ଲାଗେ ଏମିତି। ଆଉ ଏ ଭାଇମାନେ ବି ଅପେକ୍ଷା କରି ରହିଛନ୍ତି, ବୁଝିପାରିଲେ? ଚନ୍ଦନ, ତୁ ଆ ଦେହରେ ବହୁତ ଖୁସି ତ? ହଁ, ଜେଜେଙ୍କର ଆଇଟମ୍ ରହିଛି ତୋ ପାଖରେ ଆଉ। ବୁଢ଼ୀମାର ଆଇଟମଟା ରହିଛି ଆଉ। ବୁଢ଼ୀମା ଆଇଟମ୍ ଏଇଟା। ବୁଢ଼ୀମାର। ଆଚ୍ଛା। ଜେଜେ ଆମର ଏଗ୍ରିକଲଚର ଥିଲେ। ହଁ, ଆଚ୍ଛା, ଯାହା ହଉ, ବହୁତ ଖୁସିର କଥା। କରନ୍ତି ଆଉ। ହଁ। ଜେଜେ ବୁଢ଼ୀମାକୁ ସାହାଯ୍ୟ କରନ୍ତି ଏସବୁ କାମରେ। ଠିକ୍ ଠିକ୍ ଠିକ୍। ଯେଉଁଟା କୁହାଯାଏ 52 ବଜାର 53 ଗଳି, ଏ ସେ ମୁଁ ଯେଉଁ କଥା କହିଥିଲି ଦିନେ, 53 ଗଳିରେ 53 କାହାଣୀ। ତ ଏମିତି ଗୋଟେ ଗୋଟେ ସାହିର, ଏଇଟା ହେଉଛି ଚାଉଳିଆଗଞ୍ଜ କଟକର, ଆମର ଦୁର୍ଗାଘର ସାମ୍ନାରେ ଆସିଲେ ରାଧାମାଧବ ମନ୍ଦିର ସାଇଡ଼। ତ ଏମିତି ବହୁତ ସବଜେକ୍ଟ ଅଛି କଟକରେ। ଖାନନଗରରେ ବି ବହୁତ ବଢ଼ିଆ ବଢ଼ିଆ ଖାଇବା ଅଛି। ଏମିତି ଖାନନଗର ତ ରୁଟି ବି ଅଛି। ସେଠି ଆହୁରି ସୁନ୍ଦର ଲାଗେ ରୁଟି ଚକୁଳି ସକାଳେ ଟିଫିନ୍। ତ ଆମର ଏମିତି ଚାଉଳିଆଗଞ୍ଜରେ ବି ଅଛି। ତ ଏଇ ଆଗରେ ଆମର ଗୋଟେ ଭାଇ ଅଛି, ନରୀ ଭାଇ, ତ ବହୁତ ବଢ଼ିଆ ଆମ ସକାଳେ ମର୍ଣ୍ଣିଂ ୱାକ୍ ହୁଏ। ବହୁତ ଖୁସିର କଥା। ଦେଖିବା ଆଜି ଟେଷ୍ଟ କେମିତି। ଆଗେ କ'ଣ ଦିଆହେଉଛି? ଆଗେ ହେଲା ପିଆଜ ଆଣୁ, ମାନେ ଗୁଣ୍ଡାରେ ଦିଆହେଉଛି। ତାପରେ ଦିଆହେଉଛି ଆଳୁ ପୁରଟା ଦିଆହେଉଛି। ତାପରେ ବିରିୟାନୀଟା ଦିଆହେଉଛି। ତାପରେ ମସଲା ମାରିକି। ଠିକ୍, ପୁରା ପୁରା ସବୁ ପଡ଼ିଗଲାଣି। ଆଉ ଅଳ୍ପ କିଛିଟା ପଡ଼ିବ ତ ନା ହେଇଗଲା? ନା। ହଁ, ଫାଷ୍ଟ ଗାନି ବାହାରିବ ଆଉ। ଚନ୍ଦନ ବର୍ତ୍ତମାନ ଆଗେ ପାର୍ସଲ ଦେଉଛି। ମୁଁ ଆଗେ ଚାଉଳ ଭିତରେ ଚନ୍ଦନ ଆଗେ କାହିଁ ନେଲି? ତାର ଆଗେ ପାର୍ସଲ ମୁଁ ନେଇଗଲି, କ'ଣ ସରିଯିବ। ସରିଯିବ। ଏଠୁ ନେଇଯାଉଛି, ତାପରେ ପୁଣି ଡେରି ହେବ, କେତେବେଳେ ଟାଇମ୍ ମିଳିବ ନ ମିଳିବ। ତା ଆଗେ ମୁଁ ନେଇଗଲି। ଦୀପୁ ଟିକେ ଖାଇବ, ମୁଁ ବି ଟିକେ ଖାଇବି, ଆମେ ଦୁଇ ଜଣ ଟିକେ ଟିକେ ଖାଇବା। ହଁ ଭାଇ, ଆଗେ ଚନ୍ଦନ ଦେଲା ଭାଇ, ମୋତେ ଖରାପ ଭାବିବୁ ନା ହେବୁ ନା ନାଇଁ? ହଁ। ପକଉ ଟିକେ ରୁହ। ତ ଏଠି ବରା ସାଙ୍ଗରେ ଚଟୁଣି ଅଛି, ପୁଦିନା, ବୁଝିପାରିଲେ? ହଁ, କ'ଣ କହିଲ? ଆଳୁ କଷା ବି କରୁଛି। ହଁ, ଆଳୁ କଷା, ବରା ଆଉ ଇଏ ତାଙ୍କ ଦୀର୍ଘ 45 ବର୍ଷର ଏଇଟା ଦୋକାନ। ତାଙ୍କ ବୁଢ଼ୀ ମା ଅମଳରୁ ଏ ଦୋକାନ ଚାଲି ଚାଲିଛି। ଆସିଅଛି। ସେତେବେଳେ ଆମେ ଚାରଣା 25 ପଇସାରେ ଲେଖା ବି ସ୍ପେଶାଲ ବରା ଖାଇଛୁ। ଠିକ୍ ଦୀପୁ। ଆଜ୍ଞା। ପାଟି ଗରମ ଗରମ ପୁରା ନେଲାଠୁ ବାମ୍ପ ବାହାରି ଯାଉଛି। ବାମ୍ପ ବାଜି ଯାଉଛି ପୁରା ଗରମ ଗରମ ଆଉ। ହୁଁ। ହଁ, ଧୂଆଁ ଉଠି ଯାଉଛି ଏକାଥରେ ଆଉ, ଗରମ ଧୂଆଁ ଆଉ। ଗରମ ଗରମ ଖାଇଲେ ସବୁ ଜିନିଷର ମଜା ରହେ, ହଁ। ଆଉ ଇଏ ଅପେକ୍ଷା କରିବାକୁ ପଡ଼ିବ।